ନମସ୍କାର ଚାଷୀ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଫାର୍ମ ଟୁ ଫ୍ୟୁଚରକୁ। ଭାଇମାନେ, ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ପୁରା ସଫା ସଫା କହିଦେବାକୁ ଚାହୁଁଛି। ଆଜି ମୋ ହାତରେ ଯେଉଁ ଡବାଟି ଅଛି, ଏହା କୌଣସି ପ୍ରମୋସନ ଭିଡିଓ ନୁହେଁ। ନା ମୋତେ ଏହି କମ୍ପାନୀ କୌଣସି ପଇସା ଦେଇଛି, ନା ମୁଁ ଏଠି କାହାର ପ୍ରଚାର କରିବାକୁ ଆସିଛି। ମୁଁ ମଧ୍ୟ ଆପଣମାନଙ୍କ ଭଳି ଜଣେ ଚିଙ୍ଗୁଡ଼ି ଚାଷୀ। ଦିନରାତି ପୋଖରୀରେ ପରିଶ୍ରମ କରେ। ଏହି ପ୍ରଡକ୍ଟକୁ ମୁଁ ନିଜ ପକେଟରୁ ପୁରା ପଇସା ଦେଇ କିଣିଛି ଏବଂ ନିଜ ପୋଖରୀରେ ବ୍ୟବହାର କରିଛି। ଯେତେବେଳେ ମୋତେ ଏହାର ଅସଲି ରେଜଲ୍ଟ ଦେଖାଗଲା, ସେତେବେଳେ ଯାଇ ମୁଁ ଏହି ଭିଡିଓ ବନାଉଛି, ଯେମିତି ମୋର କୌଣସି ଚାଷୀ ଭାଇଙ୍କ ପଇସା ବେକାର ନଯାଉ ଏବଂ ସେମାନଙ୍କୁ ସଠିକ୍ ସୂଚନା ମିଳୁ। ତେବେ ଚାଲନ୍ତୁ, ସିଧା ମୁଦ୍ଦା କଥାକୁ ଆସିବା ଏବଂ ଜାଣିବା ଏହି ପ୍ରଡକ୍ଟର ପୁରା ସଚ୍ଚତା। ଭାଇମାନେ, ଏହି ପ୍ରଡକ୍ଟର ନାଁ ହେଉଛି ଆଭାଣ୍ଟ ହର୍କୋଜିନ୍। ଏହା ଥାଇଲ୍ୟାଣ୍ଡର ତିଆରି ଏକ ବହୁତ ବଢ଼ିଆ ପ୍ରଡକ୍ଟ, ଯାହାକୁ ଶ୍ରୀନିବାସା ସିଷ୍ଟମ କମ୍ପାନୀ ଭାରତକୁ ଆମଦାନୀ କରେ। ବହୁତ ଲୋକ ଏହାକୁ ସାଧାରଣ ଭିଟାମିନ୍ ପାଉଡର ଭାବି ଭୁଲ କରନ୍ତି, କିନ୍ତୁ ପ୍ରକୃତରେ ଏହା ଚିଙ୍ଗୁଡ଼ି ପାଇଁ ଏକ ଶ୍ରେଷ୍ଠ ମିନେରାଲ ଏବଂ ହେପାଟୋପାନକ୍ରିଆଜ ବୁଷ୍ଟର। ଏବେ ଆପଣ ପଚାରିବେ କି ଭାଇ, ଏହା ଭିତରେ ଏମିତି କ'ଣ ଅଛି ଯେଉଁଥିପାଇଁ ଏହା ଚିଙ୍ଗୁଡ଼ି ପାଇଁ ଏତେ ଲାଭଦାୟକ? ତେବେ ଚାଲନ୍ତୁ, ମୁଁ ଏହାର ଫର୍ମୁଲେସନ ଆପଣଙ୍କୁ ଜଣାଉଛି। ଏହାର ପ୍ରତି 1 କିଲୋଗ୍ରାମରେ ଯେଉଁ ଶକ୍ତିଶାଳୀ ଜିନିଷଗୁଡ଼ିକ ମିଶିଛି, ସେଗୁଡ଼ିକ ହେଲା: ଜିଙ୍କ। ଜିଙ୍କ 900 ଗ୍ରାମ, ଯାହା ଚିଙ୍ଗୁଡ଼ିର ବାହାର ଚୋପା ସେଲ୍କୁ ମଜବୁତ ଏବଂ ଚମକଦାର ବନାଏ। କପର। କପର 200 ଗ୍ରାମ, ଯାହା ଚିଙ୍ଗୁଡ଼ି ଶରୀରରେ ରକ୍ତ ଏବଂ ଅକ୍ସିଜେନ ସଞ୍ଚାଳନକୁ ଠିକ୍ ରଖେ। ଆଇରନ୍। ଆୟନ 2000 ଗ୍ରାମ, ଯାହା ଚିଙ୍ଗୁଡ଼ିର ଶକ୍ତି ଏବଂ ଚଞ୍ଚଳତାକୁ ବଜାୟ ରଖେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆମେ ଏହାକୁ ନିଜ ଚିଙ୍ଗୁଡ଼ିକୁ କାହିଁକି ଦେବା? ଏହାର କ'ଣ ଲାଭ ଅଛି? ଧ୍ୟାନ ଦେଇ ଶୁଣନ୍ତୁ, ଏହାର ଗୋଟି ବଡ଼ ଲାଭ ଅଛି। ପ୍ରଥମ ଲାଭ, ହେପାଟୋପାନ କ୍ରିୟାଜକୁ ସୁସ୍ଥ ରଖିବା। ଭାଇମାନେ, ଚିଙ୍ଗୁଡ଼ି ଶରୀରରେ ହେପାଟୋପାନ କ୍ରିୟାଜ ହେଉଛି ତାର ସବୁଠାରୁ ମୁଖ୍ୟ ଅଙ୍ଗ, ଯେମିତି ମଣିଷ ଶରୀରରେ ଲିଭର ଥାଏ। ଯଦି ହେପାଟୋପାନ କ୍ରିୟାଜ ଖରାପ ହେଲା, ତେବେ ଚିଙ୍ଗୁଡ଼ି ରୋଗାକ୍ରାନ୍ତ ହୋଇ ମରିଯିବ। ଏହି ସପ୍ଲିମେଣ୍ଟ ଚିଙ୍ଗୁଡ଼ିର ହେପାଟୋପାଇଙ୍କ୍ରିଆଜକୁ ପୁରା ସୁସ୍ଥ ଏବଂ ମଜବୁତ ରଖେ, ଯେଉଁଥିପାଇଁ ହଳଦିଆ ମୁଣ୍ଡ ବା ଧଳାଗୁଟି ଭଳି ମାରାତ୍ମକ ରୋଗ ଦୂରରେ ରହେ। ଦ୍ୱିତୀୟ ଲାଭ, ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବଢ଼ାଇବା। ଯେତେବେଳେ ପୋଖରୀରେ ପାଣିର ପାରାମିଟର ବିଗିଡ଼ିଯାଏ କିମ୍ବା ପାଗ ବଦଳେ, ସେତେବେଳେ ଚିଙ୍ଗୁଡ଼ିମାନେ ଷ୍ଟ୍ରେସ୍ ଚାପକୁ ଚାଲିଯାଆନ୍ତି। ହର୍କୋଜିନ୍ ସେମାନଙ୍କ ଶରୀରର ଇମ୍ୟୁନିଟିକୁ ଏତେ ବଢ଼ାଇ ଦିଏ ଯେ ସେମାନେ ରୋଗରେ ନ ପଡ଼ି ସବୁ ପ୍ରକାରର ଭାଇରସ ଏବଂ ବ୍ୟାକ୍ଟେରିଆର ସାମ୍ନା କରିପାରନ୍ତି। ତୃତୀୟ ଲାଭ ସହ ଖାଦ୍ୟ ଖାଇବା କ୍ଷମତା ବଢ଼ାଇବା। ଅନେକ ସମୟରେ ଚିଙ୍ଗୁଡ଼ି ଖାଦ୍ୟ ଖାଇବା କମାଇ ଦିଅନ୍ତି, ଯେଉଁଥିପାଇଁ ସେମାନେ ଦୁର୍ବଳ ହୋଇଯାଆନ୍ତି। ଏହି ପାଉଡର ସେମାନଙ୍କ ହଜମ ପ୍ରକ୍ରିୟାକୁ ଏକଦମ ସୁସ୍ଥ କରିଦିଏ, ଯାହାଦ୍ୱାରା ଚିଙ୍ଗୁଡ଼ିର ଭୋକ ବଢ଼େ ଏବଂ ସେମାନେ ଫିଡ୍ ଖାଦ୍ୟ ବହୁତ ଆଗ୍ରହର ସହ ଖାଆନ୍ତି। ଚତୁର୍ଥ ଲାଭ, ସୁପରଫାଷ୍ଟ ଗ୍ରୋଥ ରେଟ୍। ସିଧା କଥା ଭାଇମାନେ, ଯେତେବେଳେ ଚିଙ୍ଗୁଡ଼ିର ପେଟ ସଫା ରହିବ, ସେ ପୁରା ଖାଦ୍ୟ ଭଲ ଭାବେ ଖାଇବ ଏବଂ ହଜମ କରିବ ଆଉ ରୋଗରୁ ଦୂରରେ ରହିବ, ତେବେ ତାର ସାଇଜ୍ ଏବଂ ଓଜନ ବହୁତ ଶୀଘ୍ର ବଢ଼ିବ। କମ୍ ଦିନରେ ହିଁ ଆପଣଙ୍କୁ ବଡ଼ ଏବଂ ଓଜନଦାର ଚିଙ୍ଗୁଡ଼ି ଦେଖିବାକୁ ମିଳିବ। ଏବେ କଥା ହେବା କି ଏହାକୁ ଦେବାର ସଠିକ୍ ଉପାୟ କ'ଣ? ଯଦି ଉପାୟ ଭୁଲ ହେବ, ତେବେ ଔଷଧ ପାଣିରେ ଭାସିଯିବ ଏବଂ ଆପଣଙ୍କ ପଇସା ବରବାଦ ହେବ। ଏଥିପାଇଁ ଏହି ପ୍ରକ୍ରିୟାକୁ ଭଲ ଭାବେ ବୁଝନ୍ତୁ। 1, ଡୋଜ୍, ପରିମାଣ। ଆପଣଙ୍କୁ 4 ଗ୍ରାମ ହର୍କୋଜିନ୍ ପାଉଡର ପ୍ରତି 1 କିଲୋଗ୍ରାମ ଫିଡ୍ ଚିଙ୍ଗୁଡ଼ି ଖାଦ୍ୟରେ ମିଶାଇବାକୁ ହେବ। 2, ସମୟ। ଏହାକୁ ଆପଣଙ୍କୁ ଦିନକୁ ଦୁଇଥର ଖାଦ୍ୟରେ ମିଶାଇ ଦେବାକୁ ପଡ଼ିବ। 3, ମିଶାଇବାର ତରିକା। 4 ଗ୍ରାମ ପାଉଡର ନିଅନ୍ତୁ। ଏଥିରେ ଅଳ୍ପ ପାଣି କିମ୍ବା ସବୁଠାରୁ ଭଲ ହେବ କୌଣସି ଭଲ ଜେଲ୍ ବାଇଣ୍ଡର କିମ୍ବା ଚିଟୋସାନ୍ ମିଶାଇ ଦିଅନ୍ତୁ। ଏହାପରେ ଏହାକୁ 1 କିଲୋ ଖାଦ୍ୟ ଉପରେ ଭଲ ଭାବେ ଗୋଳାଇ ଦିଅନ୍ତୁ, ଯେମିତି ଔଷଧଟି ଖାଦ୍ୟ ଦାନା ଉପରେ ଚିପକି ରହିବ। 4, ଶୁଖାଇବା। ଔଷଧ ମିଶାଇବା ପରେ ଖାଦ୍ୟକୁ ତୁରନ୍ତ ପୋଖରୀକୁ ଫିଙ୍ଗିବେ ନାହିଁ। ଏହାକୁ ପ୍ରାୟ 10ରୁ 15 ମିନିଟ୍ ପାଇଁ ଛାଇରେ ଶୁଖିବାକୁ ଦିଅନ୍ତୁ। ଯେତେବେଳେ ଏହା ଭଲ ଭାବେ ଶୁଖିଯିବ, ସେତେବେଳେ ପୋଖରୀରେ ପକାନ୍ତୁ। ଏହାଦ୍ୱାରା ଔଷଧ ପାଣିରେ ମିଶିବ ନାହିଁ ଏବଂ ସିଧା ଚିଙ୍ଗୁଡ଼ିର ପେଟକୁ ଯିବ। ରେଟ୍ ଦାମ କଥା କହିବାକୁ ଗଲେ, ଏହା ଏକ 6 ଗ୍ରାମର ପ୍ୟାକ୍, ଯାହାର ଏମ୍ଆର୍ପି 2667 ଲେଖାଉଛି, ଅର୍ଥାତ୍ ପ୍ରାୟ 6 66 ପଇସା ପ୍ରତି ଗ୍ରାମ ପଡ଼ୁଛି। ଟିକେ ମହଙ୍ଗା ନିଶ୍ଚୟ, କିନ୍ତୁ ଭାଇ, ଚିଙ୍ଗୁଡ଼ିର ଜୀବନ ଏବଂ ତାର ଗ୍ରୋଥ ଆଗରେ ଏହି ଦାମ କିଛି ବି ନୁହେଁ। ଗୋଟେ ଜରୁରୀ କଥା, ଏହି ପ୍ରଡକ୍ଟ କେବଳ ଏବଂ କେବଳ ଜଳଚର ଜୀବ, ଅର୍ଥାତ୍ ଆମ ଚିଙ୍ଗୁଡ଼ି ଏବଂ ମାଛ ପାଇଁ। ଏହାକୁ ମଣିଷ ବ୍ୟବହାର କରିବେ ନାହିଁ। ଡବାକୁ ସବୁବେଳେ ଥଣ୍ଡା, ଶୁଖିଲା ଏବଂ ଛାଇ ଜାଗାରେ ହିଁ ରଖନ୍ତୁ। ତେବେ ଚାଷୀ ଭାଇମାନେ, ଏହା ଥିଲା ମୋର ଏହି ପ୍ରଡକ୍ଟକୁ ନେଇ ପୁରା ସଚ୍ଚା ଏବଂ ସନ୍ତୋଷଜନକ ରିଭ୍ୟୁ। ମୁଁ କୌଣସି କମ୍ପାନୀର ଏଜେଣ୍ଟ ନୁହେଁ, ମୁଁ ଆପଣଙ୍କ ନିଜର ଭାଇ। ଯଦି ଆପଣଙ୍କ ପୋଖରୀରେ ଓଂ ଚିଙ୍ଗୁଡ଼ିର ଗ୍ରୋଥ୍ ଅଟକି ଯାଇଛି କିମ୍ବା ହେପାଟୋପାନକ୍ରିଆଜରେ ସମସ୍ୟା ଦେଖାଯାଉଛି, ତେବେ ଆପଣ ନିଜ ବିବେକ ଏବଂ ଦାୟିତ୍ୱରେ ଏହାକୁ ବ୍ୟବହାର କରିପାରିବେ। କୌଣସି କମ୍ପାନୀର ଚିକ୍କଣ କଥାରେ ପଡ଼ନ୍ତୁ ନାହିଁ। ନିଜେ ବୁଦ୍ଧିମାନ ହୁଅନ୍ତୁ ଏବଂ ନିଜର ପରିଶ୍ରମର ପଇସାକୁ ସଠିକ୍ ଜାଗାରେ ଲଗାନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ଏହି ଭାଇର ଛୋଟ ଚେଷ୍ଟା ଏବଂ ସାଧୁତା ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡିଓକୁ ଅନ୍ୟ ଚିଙ୍ଗୁଡ଼ି ଚାଷୀ ଭାଇମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ, ଯେମିତି କେହି ସେମାନଙ୍କୁ ଠକି ନପାରିବେ। ଦେଖାହେବା ଆଗାମୀ ଭିଡିଓରେ ଏକ ନୂଆ ଅନୁଭବ ସହିତ। ସେତେବେଳ ପର୍ଯ୍ୟନ୍ତ ଜୟ ଯବାନ, ଜୟ କିଷାନ।